ଏଇନା ସକାଳୁ ଚନ୍ଦକା ଯାଇଥିଲେ ଆଦିବାସୀ ଭାଇମାନେ ମୋତେ ଡାକିଥିଲେ ଗୋଟେ ନାଚ କରି ପରମ୍ପରା ତାଙ୍କର ଆଦିବାସୀ ନୃତ୍ୟ କରି ମୋତେ ହାଣ୍ଡିଆ ଝାଟୁଥିଲେ ମୁଁ ହାଣ୍ଡିଆ ପିଇଲିନି ପ୍ରାୟ ପଞ୍ଚାନବେ ଭାଗେ ସେଥିରୁ ସ୍ତ୍ରୀ ପୁରୁଷ ଉଭୟ ମଦ ପିଇ ମାନେ ହାଣ୍ଡିଆ ମଦ ପିଇଥିଲେ ପୁରା ମେଇଫିଲ୍ରେ ଥିଲେ କହିଲେ ହଉଛି ଆଜି ହେଉଛି ପୃଥିବୀ ଆଦିବାସୀ ଦେ ସାରା ପୃଥିବୀରେ ଯେତେ ଆଦିବାସୀ ଆମେ ଅଛୁ ଆଜି ଆନନ୍ଦ ଉଲ୍ଲାସରେ କଟେଇବୁ ଆପଣ ଟିକେ ପିଅନ୍ତୁ ମୁଁ କହିଲି ନା ମୁଁ ପିଇବିନି ମୁଁ ତମ ହାତରେ ନାଚିବି ଏବଂ ନାଚିବି ତାଙ୍କର ପରମ୍ପରା ତାଙ୍କ ଏକତା ତାଙ୍କ ସ୍ନେହ ତାଙ୍କ ଭାତୃଭାବ ଆଜି ଦେଖିବାକୁ ମିଳିଲା ବଢ଼ିଆ ଦିନ ବିଶ୍ୱ ଆଦିବାସୀ ଦିନ ଚନ୍ଦକା ଏରିଆରେ ବଢ଼ିଆ କରିଛନ୍ତି ଏଇନା ଖାଇବା ପିଇବା କରୁଛନ୍ତି ବିରାଟ ଆକାରରେ ସେମାନେ ଗୋଟେ ଦୁଇଟା ଆଳୁ ଖାଇବେ ଦ୍ୱିତୀୟ ଆଜି ଦିନ କ୍ରାନ୍ତି ଦିବସ ବମ୍ବେ କଂଗ୍ରେସ ଅଧିବେଶନରେ ଗାନ୍ଧୀ ଡାକରା ଦେଲେ ହେ ବ୍ରିଟିଶର ପଳାଓ ପଳାଓ ଭାରତ ଛାଡ଼ି ଭାରତ ଛାଡ଼ ଆନ୍ଦୋଳନ ଏବଂ ଗାନ୍ଧୀଙ୍କ ଡାକରାରେ ସାରା ଭାରତ ବର୍ଷରେ ହିମାଳୟରୁ କନ୍ୟାକୁମାରୀ ଚାରି ସବୁ ଷ୍ଟେଟରେ ଆଦିବାସୀ ହରିଜନ ମାଇନର କମ୍ୟୁନିଟି ସମସ୍ତେ ଭଉଣୀମାନେ ଭାଇମାନେ ଆନ୍ଦୋଳନରେ ବାହାରି ପଡ଼ିଲେ ଦୂରଦୂର ହେଇ ଜଳିଲା ଭାରତ ବର୍ଷ ବିକେଳରେ ମହାତ୍ମା ଗାନ୍ଧୀକି ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ଆମର ମୌଲାନା ଆଜାଦଙ୍କୁ ଅରୁଣ ଆଶପ ଅଲିଙ୍କି ଆଚାର୍ଯ୍ୟ କୃପାଳିନିକି ହରେକୃଷ୍ଣ ମହତାବଙ୍କୁ ବଲ୍ଲଭ ଭାଇ ପଟେଲଙ୍କୁ ଆରେଷ୍ଟ କରିଦିଆଗଲା ଏବଂ ପୁରା ଜେଲ ରଖି ଦିଆଗଲା 3.5 ବର୍ଷ ସେଇ ସମୟରେ ଭାରତର ଜନତା ଏକ ହେଇ ଆନ୍ଦୋଳନ କଲେ ଯାହାକି ବ୍ରିଟିଶ ଛାଡ଼ିକି ପଳେଇଲା ସ୍ୱାଧୀନତା ହେଲା ଗାନ୍ଧୀଙ୍କ ନେତୃତ୍ୱରେ ଅପୂର୍ବ ଦିନ ଆଜି କ୍ରାନ୍ତି ଦିବସ ଏ ନେତାମାନଙ୍କୁ ମନେ ରଖିବା ଏ ତିରଙ୍ଗ ପତାକାକୁ ଭଲ ପାଇବା ଏ ମାଟିକି ଭଲ ପାଇବା ଭାରତର ମର୍ଯ୍ୟାଦାକୁ ରଖିବା ଆମ ସମସ୍ତଙ୍କର କର୍ତ୍ତବ୍ୟ ହେ ଛାତ୍ର ସମାଜ ଯୁବ ସମାଜ ମା ଭଉଣୀମାନେ ଏ ଆଦିବାସୀ ଭାଇ ଭଉଣୀମାନେ ଆଜି ଆପଣମାନଙ୍କର ଦିନ ସମସ୍ତେ ଆସ ଏ ମାଟିକି ଏ ତିରଙ୍ଗ ପତାକାକୁ ଭଲ ପାଇବା ଭାରତ ମାତାକୁ ଭଲ ପାଇବା।